ଗୋଟିଏ ଜନ୍ମରେ ପୁଅ ହେଇପାରିବି ନା? ତୁ ପରିବା ମା, ମୁଁ ପୁଣି ଏକୁଟିଆ ହେଇଯିବି ମା। କାମ ମୁଁ ଯାହା ଚାହିଁବି, ପଇସା ତୁ ଯାହା ଚାହିଁବୁ। ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି। ତମେ କେବେଠୁ ମୋ ପିଛା କରୁଛ? ଯେବେଠୁ ତମକୁ ଦେଖିଲି। ଗୋଟେ ପିଲା ଦେଖିକି ବାହା ଯାଉନୁ? ବେଳେ ବେଳେ ଜୀବନରେ ଏମିତି ସମୟ ଆସେ, ଅନ୍ୟ ଜଣଙ୍କ ଖୁସିରେ ଆଉ କିଏ ଖୁସି ହୁଏ। ପାଣ୍ଡବ କଥା ଯିଏ ନ ମାନେ ସବୁଦିନ ପାଇଁ ସେ ଶୋଇଯାଏ। ଏରିଆ କୁକୁର ମାନଙ୍କର ଥାଏ, ଆଉ ବାଘ ଯୋଉ ଏରିଆକୁ ଯାଏ ନା ତାର ହେଇଯାଏ। ପ୍ରୋବ୍ଲେମଟା ପାଣ୍ଡବ ନୁହଁ, ଶଙ୍କରା। ଶଙ୍କର ତୋ ଖେଳ ଖତମ। ଶଙ୍କର ମୁଁ ଆଜି ଯାହା କରୁଛି ନା, ମୋ ନଜର ତା ପାପ ନୁହେଁ। ଦରକାର ନାହିଁ ଆମର ରୋଜଗାର, ତୁମେ ମୋ ପ୍ରେମ ସହିତ ଖେଳିଲ। ତୁ ତୋ ସ୍ୱାର୍ଥ ପାଇଁ ତୁ ମତେ କ୍ରିମିନାଲ ବନେଇଦେଲୁ, ତୁ କଣ ପାଇଁ ମତେ ମାରିଲୁ? ଯୋଉ ପିଲା ମାଆକୁ ସମ୍ମାନ ଦେଇ ଜାଣିନି ତାକୁ ଏମିତି ଶାସ୍ତି ମିଳିବ ଦରକାର। ଏସବୁଥିରେ କାମ ହୁଏ, ଆଉ କହିଦେବୁ ଭୁବନେଶ୍ୱରକୁ ପାଣ୍ଡବ ଆସୁଛି। ଘରୁ ତ ବାହାରିବ କିନ୍ତୁ ତା ଜାଗାରେ ପହଞ୍ଚି ପାରିବ। ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ତମମାନଙ୍କ ପାଇଁ ଶଙ୍କର।